ଥିବା ବଜାରରେ ନିଆଁ, ଏଥର ଆଳୁ ତାତି। ଛତ୍ର ବଜାରରେ ଆଳୁ ଦର ଏବେ କିଲୋ ପ୍ରତି 30 ଟଙ୍କାରେ ପହଞ୍ଚିଛି। ଗତ କିଛି ଦିନ ତଳେ ଆଳୁ ଦର କିଲୋ ପ୍ରତି 20-22 ଟଙ୍କା ରହିଥିଲା, ହେଲେ ଏବେ ତାହା ପ୍ରାୟ 40% ବଢିଯାଇଛି, ଯାହାକୁ ନେଇ ଚିନ୍ତାରେ ସାଧାରଣ ଖାଉଟି। ଆଳୁ ଦରକୁ ନେଇ ବିଶେଷ କରି ମଧ୍ୟବିତ୍ତ ଖାଉଟି ବେଶ ପ୍ରଭାବିତ ହେଉଛନ୍ତି। ଆଳୁ ରୋଷେଇରେ ଏକ ପ୍ରମୁଖ ଆବଶ୍ୟକତା ହୋଇଥିବାରୁ ଏହାର ଦର ବୃଦ୍ଧି ଏବେ ଖାଉଟିଙ୍କ ଚିନ୍ତାକୁ ଦ୍ୱିଗୁଣିତ କରାଇଛି। ଯେଉଁ ଖାଉଟି ଘରକୁ ଆଗରୁ 3 କିଲୋ ଆଳୁ ନେଉଥିଲେ, ଏବେ 1 କିଲୋ ନେବାକୁ ବାଧ୍ୟ ହେଉଛନ୍ତି। ଆଳୁ ଦର ଆଗକୁ କ'ଣ ରହିବ ତାହାକୁ ନେଇ ମଧ୍ୟ ସେମାନେ ଏବେଠାରୁ ଚିନ୍ତାରେ ରହିଛନ୍ତି। ତେବେ ଆଳୁର ଏଭଳି ଦର ବୃଦ୍ଧି ଯୋଗୁଁ ସେମାନଙ୍କର ବେପାର ଉପରେ ମଧ୍ୟ ପ୍ରଭାବ ପଡ଼ିଛି ବୋଲି କହିଛନ୍ତି ଖୁଚୁରା ବ୍ୟବସାୟୀ। ଅନ୍ୟପଟେ କୋଲକାତାରେ ବାତ୍ୟା ଅମ୍ଫାନ ଓ ଆସାମରେ ବନ୍ୟା ପାଇଁ ଆଳୁ ଓଡ଼ିଶାକୁ କମ୍ ମାତ୍ରାରେ ଆସୁଛି, ସେଥିପାଇଁ ଆଳୁ ଦର ଟିକେ ଉଚ୍ଚା ରହୁଛି ବୋଲି କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ। ଆଳୁଟା ବିଶେଷ କରି ୱେଷ୍ଟ ବେଙ୍ଗଲ ଆଉଛି, ସେଠି ଯେଉଁ ଅମ୍ଫାନ ଯେଉଁ ବାତ୍ୟାଟା ହେଇଥିଲା ତା ଇଏରେ ଆସାମରେ ବନ୍ୟା ହେଇଯାଇଥିଲା, ସେ ବହୁତ ଆଳୁ ସିଆଡ଼େ ଟାଣି ନେଲା ସେ ଆସାମ, ତେଣୁ ସେଠି ଆଳୁ ବି ଗଲା। ଏ ଯେଉଁ ଗତଥର ଲୋଡ଼ିଂ ହେଇଛି କମ୍ ହେଇଥିଲା, ଉଚ୍ଚା ଦାମରେ ହେଇଥିଲା, ବର୍ତ୍ତମାନ ସେଠି ଆଳୁ ବହୁତ କମ୍ ଅଛି। ଆମର ଅବିକା ଦଶହରା ନଭେମ୍ବର ପର୍ଯ୍ୟନ୍ତ ମାନେ କ'ଣ ପରିସ୍ଥିତି ହେବ, ଗଛ ନୂଆ ଗଛ ଲାଗିଲେ ଆଳୁ ହେବ, ତେଣୁ ପରିସ୍ଥିତି କ'ଣ ହେବ, ତେଣୁ ଆଳୁ ସର୍ଟେଜ୍ ଅଛି, ସେଠି ପ୍ରତିଦିନ ରେଟ୍ ବଢ଼ୁଛି। ଆଳୁ ପରେ ପନିପରିବା ଦର ମଧ୍ୟ ଖାଉଟିଙ୍କ ପାଇଁ ଚିନ୍ତା ବଢ଼ାଇଛି। ପରିବା ଦର ଦିନକୁ ଦିନ ଆକାଶ ଛୁଆଁ ହେଲାଣି। ଆଳୁ କିଲୋ 30 ଟଙ୍କା ଥିବାବେଳେ ଟମାଟୋ କିଲୋ 60 ଟଙ୍କା, ପୋଟଳ କିଲୋ 40 ଟଙ୍କା, କଲରା କିଲୋ ପ୍ରତି 20 ଟଙ୍କା ରହିଛି। ପୂର୍ବରୁ ଖାଉଟି 2 କିଲୋ କିମ୍ବା କିଲେ ନେଉଥିବା ବେଳେ ଏବେ 500 ଗ୍ରାମ ନେବାକୁ ବାଧ୍ୟ ହେଉଛନ୍ତି। ଗୋଟେ ପଟେ କରୋନା ଏବଂ ଲକଡାଉନ ପାଇଁ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଥିବା ବେଳେ ଏପଟେ ପରିବା ଦର ବୃଦ୍ଧି ପାଇଁ ଚିନ୍ତାରେ ଖାଉଟି ଓ ବ୍ୟବସାୟୀ। ଟମାଟର ଆଜ୍ଞା, ଟମାଟର କଥା ଆଜ୍ଞା ପଚାରନ୍ତୁନି, ଟମାଟର ଆଜ୍ଞା ମାନେ ମାନେ ଆଖୁ ବଣରେ ବସିଲା ଭଳିଆ ସେଇଭଳିଆ ରେଟ୍, ଯେମିତି ସତେ ତେଲ ଦାମ ଭଳିଆ ଟମାଟର ବଢ଼ୁଛି। ଟମାଟର ଥିଲା ଆମେ 10 ଦିନ ତଳ ଟଙ୍କା 30 ଟଙ୍କା, ଟମାଟର ଆଜ୍ଞା 60 ଟଙ୍କା କିଲୋ ଆଜ୍ଞା, 2 କିଲୋ ନେବା ଜାଗା ଆଜ୍ଞା 200 ଗ୍ରାମ ନେବ ସେ ଲୋକଟେ ଆଜ୍ଞା। ନା ଆମେ ନା କହିଛୁ, ସମସ୍ତେ ଲୋକଙ୍କ ସମାନ ଅଛନ୍ତି ଆଜ୍ଞା, ଗରିବ ଲୋକ ବି ଅଛନ୍ତି, ସମସ୍ତଙ୍କ ପରିବା ମାର୍କେଟ୍ ବଡ଼ ଲୋକ ଅଛନ୍ତି, ଗରିବ ଲୋକ ବି ଅଛନ୍ତି, ଗରିବ ଲୋକ କିଲେ ଟମାଟର ନେବାକୁ ଚାହୁଁଥିବ ସେ 200 ଗ୍ରାମ ନେବ, ତା ଫ୍ୟାମିଲି ଚଳିବ କେମିତି। ଅବିକା ଟାଇମ୍ ଭିତରେ ଆଗରେ ଟାଇମ୍ ଭିତରେ ବହୁତ ଫରକ ଅଛି ଆଜ୍ଞା, ଆଗରେ ରେଟ୍ ବହୁତ ଶସ୍ତା ଥିଲା, ଟିକେ ଅବିକା ରେଟ୍ ବଢ଼ି ରହିଛନ୍ତି। ଆଉ ଆମେ ଯେଉଁ ଅଛନ୍ତି ପନିପରିବାବାଲା, ସେ ବି ଭାଇ କିଛି କରିପାରିବେନି, ତାଙ୍କର ବି କିଛି ଇଏ ନାହିଁ, ଉପାୟ ବି ନାହିଁ, ସେ ବି ରେଟ୍ ବଢ଼ିକି ନେବେ ଅଭିଯାନ, ରେଟ୍ଟା ବି ସେମିତି ନେବା ପଡ଼ିବ, ଆଉ ରୋଜଗାର ଉପରେ ବି ବହୁତ ହେଇଗଲାଣି ଆମ ଉପରେ। କରୋନା କାଳରେ ବର୍ତ୍ତମାନ ସମସ୍ତଙ୍କର ଆର୍ଥିକ ସ୍ଥିତି ଭାଙ୍ଗି ପଡ଼ିଥିବା ବେଳେ ଅତ୍ୟାବଶ୍ୟକୀୟ ଜିନିଷର ଦରଦାମ ବେକାବୁ ହେଲାଣି, ଯାହାର ସିଧାସଳଖ ପ୍ରଭାବ ରୋଷେଇ ଶାଳା ଉପରେ ପଡ଼ିଛି। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଦ ଅର୍ଗସ୍ 13।